ସୋରିଷ ଚାଷ ତୈଳବୀଜ ଜାତୀୟ ଫସଲ ଆକାରରେ ଆମ କୃଷକ ଭାଇ ଓ ଭଉଣୀମାନେ ବହୁଳ ମାତ୍ରାରେ ସୋରିଷ ଚାଷ କରିଥାନ୍ତି। ସୋରିଷ ଚାଷ ପାଇଁ ମଝିଆଳି କିସମ, ନିଗିଡ଼ା ତଥା ଢିପ ଜମି ଓ ଦୋରସା ମଟାଳ ତଥା ପଟୁମାଟି ଖୁବ୍ ଉପଯୁକ୍ତ। ସୋରିଷ ଚାଷ ପାଇଁ ଅଣ ଜଳସେଚିତ ବିହନ କିସମଗୁଡ଼ିକ ହେଲା M27, PT507, ତପେଶ୍ୱରୀ, PT303, ଅନୁରାଧା, ପାର୍ବତୀ ଓ ସୁଶ୍ରୀ। ଜଳସେଚିତ ଅଞ୍ଚଳ ପାଇଁ ବିହନ କିସମଗୁଡ଼ିକ ହେଲା କ୍ରାନ୍ତି, ବରୁଣ, ଉଷା, ବାହାର, ଉଷା ବୋଲ୍ଡ, PT507, ଉଷା ଜୟ କିଷାନ। ମାଟିର ବତର ଦେଖି ଅଣ ଜଳସେଚିତ ଅଞ୍ଚଳମାନଙ୍କରେ ଅକ୍ଟୋବର ମାସ 15 ତାରିଖ ମଧ୍ୟରେ ଓ ଜଳସେଚନ ସୁବିଧା ଥିବା ଅଞ୍ଚଳରେ ନଭେମ୍ବର ମାସର ଦ୍ୱିତୀୟ ସପ୍ତାହ ମଧ୍ୟରେ କୃଷକ ଭାଇ ଓ ଭଉଣୀମାନେ ସୋରିଷ ବିହନ ବୁଣନ୍ତୁ। ସାଧାରଣତଃ ସୋରିଷ ବୁଣିବା ପ୍ରଣାଳୀ ଓ କିସମ ଅନୁଯାୟୀ ଏକର ପ୍ରତି 3-4 କିଲୋଗ୍ରାମ ବିହନର ଆବଶ୍ୟକ ହୋଇଥାଏ। ବିହନ ବୁଣିବା ଆଗରୁ 1 କିଲୋଗ୍ରାମ ବିହନ ସହିତ 2 ଗ୍ରାମ କାର୍ବେଣ୍ଡାଜିମ୍ ଅଥବା 3 ଗ୍ରାମ ଥିରାମ ଗୋଳେଇ ବିହନକୁ ବିଶୋଧନ କରନ୍ତୁ। 3-4 ଓଡ଼ ଗୁଣ୍ଡ ଚାଷ କରି ଲଙ୍ଗଳ ସିଆର ପଛରେ ଅଥବା ଧାଡ଼ିକୁ ଧାଡ଼ି 25-30 ସେଣ୍ଟିମିଟର ଓ ମଞ୍ଜିରୁ ମଞ୍ଜିକୁ 8-10 ସେଣ୍ଟିମିଟର ବ୍ୟବଧାନରେ ବିହନ ବୁଣନ୍ତୁ। ଜଳସେଚିତ ଜମିରେ 100-ରୁ ଅଧିକ ଦିନିଆ ବିହନ କିସମ ବ୍ୟବହାର କରୁଥିଲେ ସେଠି ଧାଡ଼ିକୁ ଧାଡ଼ି 45 ସେଣ୍ଟିମିଟର ବ୍ୟବଧାନ ରଖନ୍ତୁ। ଚାରା, ଫୁଲ ଆରମ୍ଭ ଓ ଫଳ ବୃଦ୍ଧି ଅବସ୍ଥାରେ ସଠିକ୍ ଭାବରେ ଜଳସେଚନ କରନ୍ତୁ। କୃଷି ବିଶେଷଜ୍ଞମାନଙ୍କ ପରାମର୍ଶକ୍ରମେ ଜମିରେ ଖତ ଓ ସାର ପ୍ରୟୋଗ କରନ୍ତୁ ଏବଂ ଫସଲରେ ରୋଗ ପୋକ ପରିଚାଳନା କରନ୍ତୁ। ଗଛ ହଳଦିଆ ପଡ଼ିଗଲେ ସକାଳ ବେଳା ଦାଆରେ କାଟି ଦିଅନ୍ତୁ ଏବଂ ଏହାପରେ 2-3 ଦିନ ଖରାରେ ଶୁଖେଇ ସେଥିରୁ ମଞ୍ଜି ଅମଳ କରନ୍ତୁ। ଅଣ ଜଳସେଚିତ ଅଞ୍ଚଳରୁ ସୋରିଷ ଏକର ପ୍ରତି 2.5 କ୍ୱିଣ୍ଟାଲରୁ 3 କ୍ୱିଣ୍ଟାଲ ଅମଳ ହେଉଥିବା ସ୍ଥଳେ ଜଳସେଚିତ ଅଞ୍ଚଳରୁ 5-6 କ୍ୱିଣ୍ଟାଲ ସୋରିଷ ଅମଳ ହୋଇଥାଏ।